ସମାଜର ସନ୍ତୋଷ ହେଉଛି କଳ୍ପବୃକ୍ଷ ଶିବୁଷ୍ୟ। ସଦା ସନ୍ତୁଷ୍ଟ ରହୁଥିବା ବ୍ୟକ୍ତିକୁ ସବୁକିଛି ନ ମାଗିଲେ ମଧ୍ୟ ମିଳିପାରିଥାଏ। ଶାରୀରିକ ମାନସିକ ଆତ୍ମୀୟ ଉନ୍ନତି ହୋଇଥାଏ। ତେଣୁ ସବୁକିଛି ଭଗବାନଙ୍କ ପାଖରେ ସମର୍ପଣ କରିବା ଉଚିତ। ହଁ ହଁ, ସମର୍ପଣ କରିବା ଉଚିତ। ଶ୍ରୀମନ ନାରାୟଣ କି ନାରାୟଣ ନାରାୟଣ ପ୍ରଣାମ ପ୍ରଭୁ। ଦେବଶ୍ରୀ ଧନୀ ମାନେ ବ୍ୟକ୍ତିମାନେ ପ୍ରଭୁ ଏମାନେ ନିଜ ସ୍ୱାର୍ଥ ପାଇଁ ପଡ଼ିଯାନ୍ତି ନାରୀର ବସରେ ପ୍ରଭୁ। ତେଣୁ ହାରି ହରାଇ ସମ୍ମାନ ଭୋଗ କରନ୍ତି କର୍ମର କଷଣ। ହଁ ହଁ, ଭୋଗ କରନ୍ତି କର୍ମର କଷଣ। ଠିକ କଥା କହିଛନ୍ତି ପ୍ରଭୁ, ଠିକ କଥା କହିଛନ୍ତି। ଦେବଦେବ ମହାଦେବ ନାରୀଙ୍କ ଇଙ୍ଗିତରେ ଯାଇ ହରାଇବାକୁ ବସୁଛନ୍ତି ନିଜର ସମ୍ମାନ ଏ ଦୁନିଆ ଦଣ୍ଡରେ ପ୍ରଭୁ। ଦେବର୍ଷି ପ୍ରଭୁ ଅନ୍ୟ ଦେଶ ବାଛିବା ମନ୍ଦ ବ୍ୟକ୍ତିର ଲକ୍ଷଣ ପ୍ରଭୁ। ଦେବର୍ଷି ପ୍ରଭୁ ହେ ପ୍ରଭୁ ବେନି କଲେ ଅଯୋଧ୍ୟାପୁରା ବେନି କଲେ ଅଯୋଧ୍ୟାପୁରା। ଅପରାଧ ତୁମ ମାତା ସାବିତ୍ରୀ କାହିଁକି ନାସିବେ ଭକ୍ତ ରାଜା ଆଇର ଭବିଷ୍ୟତ ପ୍ରଭୁ। ଦେବର୍ଷୀ ଏଥିରେ ମୋ ମାତା ସାବିତ୍ରୀଙ୍କର ମଧ୍ୟ କିଛି ଦୋଷ ନାହିଁ ପ୍ରଭୁ। ହେଲେ ତୁମେ କ'ଣ ମାତା ପାର୍ବତୀଙ୍କୁ ସାହାଯ୍ୟ କରିବା ପାଇଁ ମୋ ମାତା ସାବିତ୍ରୀଙ୍କ ଉପରେ କ'ଣ ଉଠାଇବେ ଅସ୍ତ୍ର ପ୍ରଭୁ? ପ୍ରଭୁ ଦେବର୍ଷୀ Thank you.
समाज तभी कला सही रहिले अपेक्षा करा ए देवर्षी नरद त्रिपुर जगत मध्य प्रभु ए कली मधु मो माता सावित्री के न देवे पछगुंचा नारायण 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 व्यक्तिर शत्रु भिकारी मूर्ख व्यक्तिर शत्रु हीनता पदेश चोरंक शत्रु चंद्रमा चरित्रहीन नारीर शत्रु निजर पति देवता एमाने हारी हराई सम्मान भोग करंती कर्मर कषण हा भोग करंती कर्मर कषण ठीक कहिसेंत प्रभु से हकारी नारी सावित्रीका सेइ चपुडी मागी बसंतर अपोबारे कठरु सेइ चपुडी हमको थमक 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 ना प्रभु ना राजा भोगिबा कर्मर कषण हा राजा भोगिबा कर्मर कषण।